ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମଧୁସ୍ମିତା ଆପଣମାନଙ୍କୁ ଆମ ଚ୍ୟାନେଲ୍ ସ୍ୱାଦିଷ୍ଟ ଓଡ଼ିଶାକୁ ସ୍ୱାଗତ ଜଣାଉଛି। ଆଜି ମୋ ହଜବେଣ୍ଡ ଋଷିକୁଲିଆ ମୁହାଣରୁ କଣ୍ଟାଳ ଚିଙ୍ଗୁଡ଼ି ଆଣିଥିଲେ। ଦେଖୁଛନ୍ତି କେତେ ସୁନ୍ଦର ହେଇଛି। ତ ଚାଲନ୍ତୁ, ଆଜି ବନେଇ ନେବା ଚିଙ୍ଗୁଡ଼ି ତରକାରୀ। ରେସିପିଟା ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ ଆଉ ଲାଇକ୍ କରିନେବେ। ପ୍ରଥମେ ଚିଙ୍ଗୁଡ଼ିଟାକୁ ଟିକେ ଗରମ ପାଣି ଦେଇ 15 ମିନିଟ୍ ଆମେ ରଖିଦେବା। ଗରମ ପାଣି ପକାଇଲେ ଚିଙ୍ଗୁଡ଼ିଟା ଛଡ଼େଇବା ଲାଗି ଆମକୁ ବହୁତ ସହଜ ହେବ। ତାକୁ କ୍ଲିନ୍ କରିସାରିଲା ପରେ ଟିକେ ଲେମ୍ବୁ, ହଳଦୀ ଆଉ ଲୁଣ ଦେଇ ଗୋଳେଇ ଦେବା। ଚାଲନ୍ତୁ, ଏବେ ରେସିପିଟାକୁ ଷ୍ଟାର୍ଟ କରିନେବା। ଚିଙ୍ଗୁଡ଼ି ତରକାରୀ କରିବା ଲାଗି ମୁଁ ଏଠି ନେଇଛି ଅଦା ରସୁଣ ପେଷ୍ଟ, 2ଟା ମିଡ଼ିୟମ୍ ସାଇଜ୍ ପିଆଜ, ଗୋଟେ ଟମାଟୋ, ଲମ୍ବା ଲମ୍ବା କାଟିଥିବା ଆଳୁ, ମସଲା ପାଇଁ ଗୋଟେ ଡାଲଚିନି, ଗୋଟେ ତେଜପତ୍ର, ହଳଦୀ, ଲୁଣ, ଲଙ୍କା ଆଉ ଗରମ ମସଲା। ତାପରେ ଗୋଟେ କଢ଼େଇରେ 3ରୁ 4 ଚାମଚ ସୋରିଷ ତେଲ ନେଇ ସେଥିରେ ଚିଙ୍ଗୁଡ଼ିଟାକୁ ଭଲସେ ଭାଜି ନେବା। ଆମ ଚିଙ୍ଗୁଡ଼ିଟା ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ତାପରେ ଆମେ ମସଲାଟାକୁ ପ୍ରିପେୟାର କରିନେବା। ସେଥିପାଇଁ ଆମେ ସେମ୍ କଢ଼େଇରେ 3 ଚାମଚ ସୋରିଷ ତେଲ ନେବା। ସେଥିରେ ଆମେ ଟିକେ ଜିରା, ଡାଲଚିନି ଆଉ ଗୋଟେ ତେଜପତ୍ର ଦେବା। ତା ସହିତ ଆମେ କାଟିଥିବା ପିଆଜକୁ ପକାଇବା। ପିଆଜଟା ଜଲ୍ଦି କୁକ୍ ହେବା ଲାଗି ଆମେ ଟିକେ ଲୁଣ ସେଥିରେ ଦେଇଦେବା। ଏବେ ଆମ ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଏଥିରେ ଅଦା ରସୁଣ ପେଷ୍ଟଟା ଦେଇଦେବା। ଏବେ ସେଇ ମସଲାରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇଦେବା। ଏବେ ମସଲାଟା ତେଲ ଛାଡ଼ି ଆସିଲାଣି। ସେଥିରେ ଆମେ ଗରମ ମସଲାଟାକୁ ଆଡ଼୍ କରିନେବା ଆଉ ଟିକେ ହାଫ୍ କପ୍ ପାଣି ଆଡ଼୍ କରିଦେବା, ତାକି ଆମ ମସଲାଟା ଭଲସେ ସିଝିଯିବ ଆଉ କଢ଼େଇରେ ଲାଗିବନି। ଦେଖନ୍ତୁ, ଆମ ମସଲାଟା ହେଇ ଆସିଲାଣି। ଏବେ ଆମେ ଟମାଟୋଟାକୁ ଆଡ଼୍ କରିନେବା ଆଉ 5 ମିନିଟ୍ ତାକୁ ହେବା ପାଇଁ ଦେବା। ତା ସହିତ ସ୍ୱାଦ ଅନୁସାର ଲୁଣ ଆଡ଼୍ କରିନେବେ। ମସଲାଟା 10 ମିନିଟ୍ କଷିଲା ପରେ ସେଥିରେ କାଟିଥିବା ଆଳୁକୁ ପକାଇଦେବେ ଆଉ ତାକୁ ଭଲସେ ଘାଣ୍ଟି ନେବେ। ଆଳୁକୁ 10 ମିନିଟ୍ ଆମେ ହେବାକୁ ଦେବା। 10 ମିନିଟ୍ ପରେ ଫ୍ରାଏ କରିଥିବା ଚିଙ୍ଗୁଡ଼ିଟାକୁ ବି ସେଥିରେ ଆମେ ପକାଇ ଦେଇ ଭଲସେ ଗୋଳେଇ ନେବା। ଏବେ ସେଥିରେ ଗୋଟେ ଗ୍ଲାସ୍ ଗରମ ପାଣି ଦେଇ ତାକୁ ଭଲସେ ଗୋଳାଇ ତାକୁ 10 ମିନିଟ୍ ପାଇଁ ଆମେ ହେବାକୁ ଦେବା। ଦେଖନ୍ତୁ, ଏବେ ଆମ ତରକାରୀଟା ଫୁଟି ଆସିଲାଣି। ଏବେ ଆମ ତରକାରୀଟା ହେଇଗଲାଣି। ଆମେ ଆକୁ ବନ୍ଦ କରି ଗୋଟେ ପ୍ଲେଟ୍ରେ ସର୍ଭ କରିନେବା। ଦେଖନ୍ତୁ, ଆମ ଚିଙ୍ଗୁଡ଼ି ତରକାରୀଟା ରେଡ଼ି ହେଇଯାଇଛି ଆଉ ବହୁତ ଟେଷ୍ଟି ବି ବନିଛି। ଆପଣମାନେ ବି ଏଇଟା ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସମସ୍ତେ ଭଲ ରୁହନ୍ତୁ, ସ୍ୱସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।